ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ ଆମର ଚତୁର୍ଥ ସପ୍ତାହର, ଜାନୁଆରୀ ମାସର ଚତୁର୍ଥ ସପ୍ତାହର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁন ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 25/1/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କିଶୋର କିଶୋରୀ, SHG member, GKS member, NM ଦିଦି, ଆଶା ଦିଦି, ଯାଞ୍ଚ କମିଟି, ମାତୃ କମିଟିର ସମସ୍ତ ମେମ୍ବରମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ରଶ୍ମିତା ସରେନ ସଖୀ ଓ ସହେଲି ଦେଉଲା ମାର୍ଣ୍ଡି ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ଆଲୋଚ୍ୟ ବିଷୟ ପୋଷଣ ଏବଂ ରକ୍ତହୀନତା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ରକ୍ତହୀନତାର ପ୍ରତିରୋଧ। ଆମେ ତୃତୀୟ ସପ୍ତାହରେ ରକ୍ତହୀନତା କ'ଣ, ଏହା କାହିଁକି ହୁଏ, ରକ୍ତହୀନତାର ଲକ୍ଷଣ ବିଷୟରେ ଆଲୋଚନା କରିଥିଲେ। ରକ୍ତହୀନତାର ପ୍ରତିରୋଧ ବିଷୟରେ ଆଜି ଆଲୋଚନା କରିବା। ଲୌହର ଅଭାବ ଯୋଗୁଁ ରକ୍ତହୀନତା ହୁଏ। ତେଣୁ ଲୌହକୁ ଶରୀରରେ ପୂରଣ କରିବାକୁ ହେଲେ ନିଜର ଦୈନନ୍ଦିନ ଖାଦ୍ୟରେ ଆଇରନ୍ ଭରପୁର ଥିବା ଖାଦ୍ୟ ଗ୍ରହଣ କରିବା, ଯେପରିକି ସବୁଜ ପନିପରିବା, ମୂଳା, ଗାଜର, ଖଜୁରୀ, ଗୁଡ଼, ସଜନା ଶାଗ, ପାଚିଲା ଅମୃତଭଣ୍ଡା ଇତ୍ୟାଦି। ଲୌହ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଆହୁରି ମଧ୍ୟ ଭିଟାମିନ୍ ସମୃଦ୍ଧ ଖାଦ୍ୟ ମଧ୍ୟରେ ତାଜା ଧନିଆ ପତ୍ର, ଲେମ୍ବୁ ରସ, ଅଁଳା, କାଗେଜି ଲେମ୍ବୁ, ତରଭୁଜ, ପିଜୁଳି, କମଳା ଇତ୍ୟାଦି ବ୍ୟବହାର କରନ୍ତୁ। ଏହା ଖାଦ୍ୟରୁ ଲୌହ ଅବଶୋଷଣ ରୋକିବାରେ ସାହାଯ୍ୟ କରେ। ମ୍ୟାଲେରିଆ ହେଲେ ମଧ୍ୟ ରକ୍ତହୀନତା ରୋଗ ହୋଇଥାଏ। ତେଣୁ ଏହାକୁ ରୋକିବାକୁ ହେଲେ ଶୋଇବା ସମୟରେ ସର୍ବଦା ମଶାରୀ ଟାଙ୍ଗି ଶୋଇବା। ଯେତେବେଳେ ଶୌଚାଳୟ ଯିବା ସର୍ବଦା ଚପଲ ବ୍ୟବହାର କରିବା। କୃମି ସଂକ୍ରମଣକୁ ରୋକିବାକୁ ହେଲେ ଆଲବେଣ୍ଡାଜୋଲ ବଟିକା ବର୍ଷକୁ 2 ଥର ଗ୍ରହଣ କରିବା। ପ୍ରତି ଶନିବାର ଅଙ୍ଗନବାଡ଼ି କେନ୍ଦ୍ର IFA ବଟିକା ଦିଆଯାଏ, ଏହା ଗ୍ରହଣ କରିବା। ଚା କଫି ଗ୍ରହଣ କରିବା ନାହିଁ। ଯଦି କ୍ଳାନ୍ତ ଅନୁଭବ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଅତ୍ୟଧିକ ରକ୍ତସ୍ରାବ ହେବା, ଏହା ଜାଣିବା ମାତ୍ରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରକ୍ତହୀନତା ପରୀକ୍ଷା ଏବଂ ଚିକିତ୍ସା କରିବାକୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଖିର ତଳପତା, ଜିଭ, ହାତ ପାପୁଲି ଏବଂ ନଖ ପରୀକ୍ଷା କରି ରକ୍ତହୀନତାକୁ ଚିହ୍ନଟ କରାଯାଇପାରେ। ଯଦି ଏହା ସ୍ୱାସ୍ଥ୍ୟ ଗୋଲାପୀ ରଙ୍ଗର ହୋଇନଥାଏ, ଫିକା ଏବଂ ଦୁର୍ବଳ ଦେଖାଯାଏ, ତେବେ ଏହା ରକ୍ତହୀନତାର ଲକ୍ଷଣ ବୋଲି ଜଣାପଡ଼େ। ରକ୍ତହୀନତାରେ ପୀଡ଼ିତ କିଶୋରୀ ବାଳିକାମାନେ ପରବର୍ତ୍ତୀ ସମୟରେ ଗର୍ଭଧାରଣ କଲେ ଉଭୟ ମା ଏବଂ ଶିଶୁଙ୍କ ପାଇଁ ଏହା ବିପଦ ସୃଷ୍ଟି କରିଥାଏ। ତେଣୁ ରକ୍ତହୀନତାର ଚିହ୍ନଟ କରି ଏହାର ଚିକିତ୍ସା କରିବା। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା ଓ ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଆଡ଼୍ କରିବାର ଥାଏ ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।